ଗୋଟିଏପଟେ ପ୍ରକୃତିର ପ୍ରକୋପ, ଅନ୍ୟପଟେ ପ୍ରକୃତିର ସୌନ୍ଦର୍ଯ୍ୟ। ବନ୍ୟା ଯୋଗୁଁ ଗୁଜରାଟର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏବେ ଡ୍ୟାଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି ପ୍ରକୃତିର ଆକର୍ଷିତ ଛବି। ସବୁଜ ବନାନୀକୁ ଆହୁରି ଆକର୍ଷଣୀୟ କରିଦେଇଛି ବର୍ଷା। ଏଠାକୁ ଥରେ ଆସିଲେ ଯିବାକୁ ଆଉ ମନ ହେଉନାହିଁ। ଡ୍ୟାଙ୍ଗର ଅଞ୍ଚଳ, ଜଙ୍ଗଲ, ୱାଟରଫଲ, ମନମୁଗ୍ଧକର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ପ୍ରକୃତିକୁ ଅତି ପାଖରୁ ଦେଖି ମନ ବିଭୋର ହେଉଛି। କିଏ ସେଲ୍ଫି ଉଠାଉଛି ତ ଆଉ ପୁଣି କିଏ ବୋଟିଂର ମଜା ନେଉଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଏଠାକୁ ଲୋକମାନେ ଆସି ଭରପୁର ଉପଭୋଗ କରୁଛନ୍ତି।